ମିଥିଳାରେ ଜଣେ ବହୁତ ବଡ଼ ପଣ୍ଡିତ ରହୁଥିଲେ। ତାଙ୍କ ନାଁ ଥିଲା ଉଦୟନ ଆଚାର୍ଯ୍ୟ। ସେ ନ୍ୟାୟ ସିଦ୍ଧାନ୍ତରେ ପ୍ରଖର ପଣ୍ଡିତ ଥିଲେ। କେହି ବି ତାଙ୍କୁ ବାଦ ବିବାଦରେ ହରାଇ ପାରୁନଥିଲେ। ଏଭଳି ଭାବରେ ବୌଦ୍ଧ ଓ ଜୈନ ଧର୍ମର ବ୍ୟକ୍ତିମାନେ ବି ତାଙ୍କୁ ଡରୁଥିଲେ। ଉଦୟନ ଆଚାର୍ଯ୍ୟଙ୍କର ମନରେ ଥରେ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ, ତାଙ୍କ ବିଷୟରେ ପଢ଼ିବାକୁ ଇଚ୍ଛା ଜାଗ୍ରତ ହେଲା। ପଢ଼ିବାକୁ ଲାଗିଲେ ସେ। ସେ ସ୍କନ୍ଦ ପୁରାଣରେ ଗୋଟିଏ ଶ୍ଲୋକ ପଢ଼ିଲେ, ଯାହାର ଅର୍ଥ ଥିଲା ସଂସାରର କୌଣସି ଜୀବ ଦାରୁ ବ୍ରହ୍ମ ସ୍ୱରୂପ ଜଗନ୍ନାଥଙ୍କୁ ଦର୍ଶନ କଲେ ତାକୁ ମୋକ୍ଷ ମିଳେ। ଉଦୟନ ଆଚାର୍ଯ୍ୟ ଏହା ଶୁଣିବା ପରେ ତାଙ୍କ ମନରେ ସଞ୍ଚୟ ଜାତ ହେଲା। ସେ ଏ କଥାକୁ ପ୍ରମାଣ କରିବାକୁ ଚାହିଁଲେ। ସତରେ କ'ଣ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋକ୍ଷ ମିଳିବ? ଏହା ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କଲା। ପରୀକ୍ଷା ସ୍ୱରୂପ ସେ ନିଜକୁ ପ୍ରସ୍ତୁତ କଲେ ପୁରୁଷୋତ୍ତମ କ୍ଷେତ୍ର ଯିବାକୁ ଓ ଏହା ବି ଦେଖିବେ କିପରି ମହାପ୍ରଭୁଙ୍କୁ ଦର୍ଶନ କଲେ ମୋକ୍ଷ ମିଳିବ। ଏହା ଥିଲା ଗୋଟିଏ ଜ୍ଞାନୀ ପଣ୍ଡିତଙ୍କ ମସ୍ତିଷ୍କ। ବିନା ପରୀକ୍ଷାରେ ଶାନ୍ତିରେ ରହିବେ କେଉଁଠି? ସେ ନିଶ୍ଚିତ କଲେ ଏ ଶ୍ଲୋକର ବ୍ୟବହାରିକ ପରୀକ୍ଷା କରିବେ। ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଦେଖେ ମୋର ଉଦ୍ଧାର ହେଉଛି କି ନାହିଁ। ଏହା ଭାବି ଉଦୟନ ଆଚାର୍ଯ୍ୟ ଘରୁ ବାହାରିଲେ। ମିଥିଳାରୁ ନୀଳାଚଳ କ୍ଷେତ୍ର ପୁରୀକୁ ଯାତ୍ରା ଆରମ୍ଭ କଲେ। ଲମ୍ବା ଯାତ୍ରାରେ ତାଙ୍କର ଅନେକ ଦିନ ବିତିଗଲା। ମନରେ ଗୋଟିଏ ଅଭିଳାଷ, ଶାସ୍ତ୍ରରେ ଉଲ୍ଲେଖ ଥିବା ସେ ଶ୍ଲୋକକୁ ବିଶ୍ଳେଷଣ କରିବା ଓ ସ୍ୱୟଂ ଉପରେ ପ୍ରୟୋଗ କରିବା। ଏହି ଇଚ୍ଛା ନେଇ ସେ ଆସି ପହଞ୍ଚିଲେ ମହାପ୍ରଭୁଙ୍କ ନଗରୀରେ। ପହଞ୍ଚିବା ସମୟରେ ରାତ୍ର ହୋଇଯାଇଥିଲା। ମହାପ୍ରଭୁଙ୍କ ପହଡ଼ ପଡ଼ିସାରିଥିଲା। ଉଦୟନ ଆଚାର୍ଯ୍ୟ ଭାବିଲେ, ଆଜି ତ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, ତେଣୁ ବିଶ୍ରାମ ନେଇଯାଏ। କାଲି ପ୍ରଭାତରୁ ଉଠି ମହାପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଦେଖିବି ମୋତେ ବାସ୍ତବରେ ମୋକ୍ଷ ମିଳୁଛି କି ନାହିଁ। ଏହା ଭାବି ଆଚାର୍ଯ୍ୟ ଗଭୀର ନିଦ୍ରାରେ ଶୋଇଗଲେ। ସେ ଭକ୍ତିର ଠାକୁର, ସେ ଭାବରେ ବନ୍ଧା, ତା ଉପରେ ସନ୍ଦେହ? ପ୍ରଭୁ ନୀଳାମୟ ହଟିଆ ଠାକୁର ସେ, କାହାର ଗର୍ବ ରଖନ୍ତି ନାହିଁ। ତା ପରଦିନ ମନ୍ଦିରର ମୁଖ୍ୟ ପୂଜାରୀ ମହାପ୍ରଭୁଙ୍କ ପହଡ଼ ଭାଙ୍ଗିବାକୁ ଆସିଲେ। ଭଗବାନଙ୍କ ସମସ୍ତ ବିଧି ସମ୍ପନ୍ନ କରିବାକୁ ସମସ୍ତେ ପ୍ରସ୍ତୁତ, ଯେପରି ଭଗବାନଙ୍କ ଗର୍ଭଗୃହ ଖୋଲିବାକୁ ପ୍ରସ୍ତୁତ ହୁଅନ୍ତି। ଆଶ୍ଚର୍ଯ୍ୟର କଥା, ସେ ଦ୍ୱାର ଆଉ ଖୋଲିଲାନି। ସେ ବହୁତ ପ୍ରୟାସ କଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଦ୍ୱାର ଟିକେ ବି ହଲିଲାନି। ସେ ଭାବିଲେ, ଆରେ ଆଜି ଏ ଦ୍ୱାରକୁ କ'ଣ ହୋଇଛି, ଖୋଲୁନି କାହିଁକି? ମୁଖ୍ୟ ପୂଜାରୀ ଅନ୍ୟ ପୂଜାରୀମାନଙ୍କୁ ଡାକିଲେ। ସମସ୍ତେ ଦ୍ୱାର ଖୋଲିବାକୁ ଲାଗିଲେ, କିନ୍ତୁ ଦ୍ୱାର ଖୋଲିବା ତ ଦୂରର କଥା, ଟିକେ ବି ହଲିଲାନି। କ'ଣ ହୋଇଛି? ସମସ୍ତେ ଭାଳିଣି ପଡ଼ିଗଲେ। ମୁଖ୍ୟ ପୂଜାରୀ ମହାରାଜଙ୍କୁ ସମ୍ବାଦ ପଠାଇଲେ। ରାଜା ସମ୍ବାଦ ପାଇବା ମାତ୍ରେ ପାତ୍ରମନ୍ତ୍ରୀଙ୍କ ସହ ଆସି ପହଞ୍ଚିଲେ। ରାଜା ବିବ୍ରତ ହୋଇଗଲେ। ଯେତେ ଲୋକ ଲାଗିଲେ କେହି ବି ଦ୍ୱାର ଖୋଲି ପାରିଲେ ନାହିଁ। ପୁରା ଦିନ ଚାଲିଗଲା, କିନ୍ତୁ ମୁଖ୍ୟ ଦ୍ୱାର ଖୋଲିଲାନି। ନା ମହାପ୍ରଭୁଙ୍କ ମଙ୍ଗଳ ଆଳତି ହେଲା, ନା ଭୋଗ ଲାଗିଲା। କେହି ସେଦିନ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ। ପୂଜାରୀଠାରୁ ମହାରାଜ ପର୍ଯ୍ୟନ୍ତ ସମସ୍ତେ ଉପବାସରେ ରହିଲେ। ଯେଉଁଠି କୁଳଦେବତା ଖିଆପିଆ କରୁନାହାନ୍ତି, ସେଠାରେ କିଏ କ'ଣ ଖାଇପାରିବ? ସମସ୍ତେ ଭଗବାନଙ୍କୁ ଡାକୁଥାନ୍ତି, କ'ଣ ଭୁଲ ହେଲା ବୋଲି ଶତ ଶତ ଥର ତଳେ ପଡ଼ି ଦୋଷ କ୍ଷମା କରିବାକୁ ନେହୁରା ହେଉଥାନ୍ତି, କିନ୍ତୁ ପ୍ରଭୁଙ୍କ ଦ୍ୱାର ଖୋଲିଲା ନାହିଁ। ସମସ୍ତେ ଭାବିଲେ, ଏ ପୁରୀ ଧାମରେ ନିଶ୍ଚିତ କେହି ଅଶ୍ରଦ୍ଧାଳୁ ଭକ୍ତ ଆସିଛି, ଯାହାକୁ ଭଗବାନ ଦେଖିବାକୁ ଚାହୁଁନାହାନ୍ତି। ଏଥର କିଛି ମଣିଷ ହାତରେ ନାହିଁ, ସେ ମହାପ୍ରଭୁ ସବୁ ଠିକ୍ କରିବେ। ଏହା ଭାବି ସମସ୍ତେ ହାତ ଟେକିଦେଲେ ଓ ମନ ଦୁଃଖରେ ନିଜ ନିଜ ଘରକୁ ବାହୁଡ଼ିଗଲେ। ସେଇ ରାତିରେ ମୁଖ୍ୟ ପଣ୍ଡାକୁ ସ୍ୱପ୍ନରେ ମହାପ୍ରଭୁ ବିଜେ କଲେ ଓ କହିଲେ, ଯେ ପର୍ଯ୍ୟନ୍ତ ଏ ଅଶ୍ରଦ୍ଧାଳୁ ଉଦୟନ ଆଚାର୍ଯ୍ୟ ମୋ କ୍ଷେତ୍ରରେ ଅଛି, ମୋ ଦ୍ୱାର ଖୋଲିବ ନାହିଁ। ମୁଁ କେବଳ ସେଇମାନଙ୍କୁ ଦର୍ଶନ ଦିଏ ଯାହାର ମୋ ଉପରେ ଶ୍ରଦ୍ଧା ଅଛି। ମନରେ ଆଶଙ୍କା ରଖିଥିବା ବ୍ୟକ୍ତି ମୋ ପାଖରେ କେବେ ବି ପହଞ୍ଚି ପାରିବନି। ମୁଖ୍ୟ ପୂଜା ପଣ୍ଡାଙ୍କ ନିଦ ଭାଙ୍ଗିଗଲା। ସେ ତତ୍କ୍ଷଣାତ୍ ଉଠି ବସିଲେ। ରାତି ପାହି ପାହି ଆସୁଥାଏ। ମୁଖ୍ୟ ପୂଜାରୀ ଆଉ ବିଳମ୍ବ ନ କରି କିଛି ଲୋକମାନଙ୍କୁ ସାଙ୍ଗରେ ନେଇ ଉଦୟନ ଆଚାର୍ଯ୍ୟଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ଅନେକ ଖୋଜିବା ପରେ ସେଠାରେ ପହଞ୍ଚିଲେ ଯେଉଁଠାରେ ଉଦୟନ ଆଚାର୍ଯ୍ୟ ରହୁଥିଲେ। ମୁଖ୍ୟ ପୂଜାପଣ୍ଡା ପଚାରିଲେ, କ'ଣ ଆପଣ ହେଉଛନ୍ତି ମିଥିଲାର ବିଶିଷ୍ଟ ପଣ୍ଡିତ ଉଦୟନ ଆଚାର୍ଯ୍ୟ? ହଁ ହଁ, ମୁଁ ହେଉଛି ପଣ୍ଡିତ ଉଦୟନ ଆଚାର୍ଯ୍ୟ। କୁହନ୍ତୁ, କ'ଣ ପାଇଁ ଆସିଲେ? ହସି ହସି ଉତ୍ତର ଦେଲେ ପଣ୍ଡିତ ମହାଶୟ। ମୁଖ୍ୟ ପୂଜାରୀ କହିଲେ, ଆଉ କହିବାକୁ କ'ଣ ରହିଲା? ମହାପ୍ରଭୁଙ୍କ ଉପରେ ତୁମର ଶ୍ରଦ୍ଧା ନାହିଁ। ତୁମେ ଜଣେ ଅଶ୍ରଦ୍ଧାଳୁ। ତୁମକୁ ଶାସ୍ତ୍ର ଉପରେ ବିଶ୍ୱାସ ନାହିଁ। ଯେଉଁ ଜୀବ ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରେ ତାର ମୁକ୍ତି ହୋଇଯାଏ। ତୁମ ପାଇଁ କାଲି ପୁରା ଦିନ ମହାପ୍ରଭୁ ଦ୍ୱାର ଖୋଲିଲେ ନାହିଁ। ପ୍ରଭୁ ମୋର ଅଖିଆ ଅପିଆ ରହିଲେ। ତେଣୁ ତୁମେ ଏହି ମୁହୂର୍ତ୍ତରେ ଏ ଜାଗା ଛାଡ଼ି ଚାଲିଯାଅ। ତୁମେ ଯେ ପର୍ଯ୍ୟନ୍ତ ଏଠାରେ ରହିବ, ମହାପ୍ରଭୁ ତାଙ୍କର ଦ୍ୱାର ଖୋଲିବେ ନାହିଁ। ଏହା ଶୁଣି ଉଦୟନ ଆଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଦୁଃଖରେ ମ୍ରିୟମାଣ ହୋଇ କାନ୍ଦି ପକାଇଲେ। ନିଜର ଭୁଲ ବୁଝିବା ପରେ ମନେ ମନେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲେ। ସେ ଭାବିଲେ ଯେ ମୁଁ ପ୍ରଭୁ କେତେ ବଡ଼ ପାପୀ, ମୋ ଭଳି ପାପୀ ପାଇଁ ଭଗବାନ ଅନ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଲେ ନାହିଁ। ମୁଁ ଏଇକ୍ଷଣି ଯାଇ ମହାପ୍ରଭୁଙ୍କ ପାଖରେ କ୍ଷମା ମାଗିବି, ମୁଁ ବହୁତ ବଡ଼ ଅପରାଧ କରିଦେଇଛି। ଏପରି ଭାବି ଉଦୟନ ଆଚାର୍ଯ୍ୟ ଭଗବାନ ଜଗନ୍ନାଥଙ୍କ ମନ୍ଦିରକୁ ଆସିଲେ ଓ ହୃଦୟର ସହ ପ୍ରଭୁଙ୍କୁ କ୍ଷମା ମାଗିଲେ। କ୍ଷମା ମାଗି ପଡ଼ି ରହିଲେ ସେଠାରେ। ଏହିପରି ଭାବରେ ନିଜ ଭକ୍ତଙ୍କୁ ଦେଖି ପତିତ ପାବନ ମହାପ୍ରଭୁ ନିଜର ଦ୍ୱାର ଖୋଲିଦେଲେ। ସମସ୍ତ ଭକ୍ତ ଓ ଉଦୟନ ଆଚାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଜୟ ଜୟକାର କରିବାକୁ ଲାଗିଲେ।